श्रीमद्भागवत सप्तम स्कंद दशम अध्याय। ओम नमो भगवते वासुदेवाय। नारद उवाच विष्णुरवर कथा शुणी मने विचारे वीरमणि भक्ति जोगरु विघ्न प्राय मणि प्रह्लाद कला भय हसी नृसिंह मुख चाहि बोलई शिरे कर देई। प्रह्लाद उवाच भोनाथ शुण चक्रधर तोर सेवक मते कर कामे आसक्ति प्राये जानी बर जाचिलु चक्र पाणी मोहर इच्छा तोर पादे तू मते न चिंतु प्रमादे कृत्य लक्षण जानिबारे स्वामी स्वभाव ए संसारे कामे भ्रमई भृत्य चित्त मणई भकत भक्त संसारे जीव हृदय गुंथि अभेद जीव कर्म भ्रांति से कथा भले जाणु तुई ए अनुमान न घटई। तोते आराधी प्राणी जेबे तोर आशीष चित्ते भावे भक्त लक्षण ता न गणी जे आत्मा चित्ते न प्रमाणी जे प्राणी इष्ट आशा करे भृत्य न बोलिता संसारे जे स्वामी भृत्य कष्ट देईता स्वामी पण रहे नाही। निष्काम भृत्य मुतो हर तु स्वामी जगत ईश्वर राजार सेवक ये सने वंचई आज्ञा उल्लंघने तथापि मोर दोष अर्थे तो वाक्य पालन जुकते मागई बर तोर पाद ये मन्ते न पड़े प्रमाद ये मन्त बर दिय मते तो माया तरी के मन्ते जे बर हृदय मोर रही वृक्षरोपण प्राय होई पत्र कुसुम फल नित्य मंगल कुशल जगते से बर हृदय मोर रहु भनाथ एहि बर हेउ इंद्रिय मन प्राण गति आत्मा स्वभावे प्रीतमति लाज संपद तेज ज्ञान सत्य संतोष व्रत मान जे जन ए सर्वनाशंति से जन्म कर श्रीपति मन संकल्पे जेते थाई जे जन्मे प्राणी ता संचयी से जन्म मिले ता समीपे तो समूह ऐश्वर्य कल्पे हेमंत प्रह्लाद वाणी शुणी कहती चक्रपाणी। श्री भगवान उवाच एकांत भक्त जे मोहर हे निश्चय ताहार व्यवहार जेवे आशीष मने कल्पे न लागे इह परलोके तोर सदृश भक्त जेते निष्कामे अछंती जगते तू एबे मोर बोल कर ए जेते काल मन्वंतर दैत्य मानक मध्ये रही अतुल्य भोग भुंज तुही तू मते सर्वभूते पूज जग ईश्वर रूप भज कर्म विनाश जोग बले साधु एव बनि मंडले रजनी अंते प्रातः काले आनंद हृदय निश्चले तुझे ते स्तुति कलु मते संसार तारण निमंते मते स्मरिब तोर संगे पाप न थाउ तार अंगे अशेष कर्म बंध पास तत्क्षण हेब तार नाश हेमंत नर हरि वाक्ये असुर पुत्र मन सुखे आनंदे शिरे कर देई बोलई शुण भाव ग्राही। प्रह्लाद उवाच तोते प्रसन्ने मागे वर तू वर दातांक ईश्वर तू ब्रह्म प्रभु चक्र पाणी तोर महिमा केवा जानी पिता निंदई गोप मने बोले मु ईश्वर भुवने तो भक्त तुले करी मते क्रोधे हिंसई अविरते भातृमरणे कोप बही तोहर महिमा निंदई
ସେ ପାପ ପିତାଙ୍କୁ ଧର ଭୋନାଥ ମାଗେ ଏହି ବର। ଅମୃତ ପ୍ରାୟ ଦୃଷ୍ଟି ତୋର ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ତୁରିତ ନର ହୋଇ। ଶ୍ରୀ ଭଗବାନ ବାଚ କଶ୍ୟପ ମରିଚି ବିଧାତା ସହିତ ଉଦ୍ଧରିଲୁ ପିତା। ଅପରେ ସର୍ବ ଋଷି ଯେତେ ସର୍ବେ ପବିତ୍ର ତୋର କୃତ୍ୟେ। ତାହାଙ୍କ କୁଲେ ତୋର ଜନ୍ମ ତୁ କଲୁ ସକଲ ପ୍ଲାବନ। ମୋର ଭକତ ଯହିଁ ଥାଇ ସମଦରସି ଶାନ୍ତ ହୋଇ। ଜଗତେ ସାଧୁ ଯେ ବୋଲାନ୍ତି ପତିତ ପବିତ୍ର କରାନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ ସେ ଉଚ୍ଚ ନିଚେ ଦେହ ବହି। ଯେ ମୋର ଭାବେ ନିତ୍ୟ ଥାନ୍ତି କେବେ ପ୍ରାଣୀ ନ ହିଂସନ୍ତି। ମୁଁ ଥାଏ ତାହାଙ୍କର ପଛେ ସେ ମୋତେ ଦେଖନ୍ତି ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟ ସାର ମୋର ବଚନ ଏବେ କର। ଭାବେ ଭକତ ଜନ ଯେତେ ଯଜ୍ଞ କରନ୍ତି ପିତୃ ଅର୍ଥେ। ମୋ ଅଙ୍ଗ ସ୍ପର୍ଶନେ ତୋ ତାତ ସ୍ୱଭାବେ ହୋଇଲା ମୁଁ ଗତ। ପୁତ୍ର ସ୍ୱଧର୍ମ ଏବେ ତୋର ପିତାଙ୍କୁ ହେ ପ୍ରେତୁ ପାରି କର। ବେଦବ ବାଦୀଙ୍କ ବାକ୍ୟ ଅର୍ଥେ ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ନାରଦ ଉବାଚ ବିଷ୍ଣୁ ବଚନ ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଅସୁରର ବଳା ପିତୃତର୍ପଣେ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦ ନୃପ ଅଭିଷେକେ। କୀର୍ତ୍ତିମଣ୍ଡଳ କଲେ ରାଜା ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ସେ ବିଧାତା। ସଙ୍ଗେ ଘେନିନ ସର୍ବ ରୂପ ମିଳିଲେ ନୃସିଂହ ସମୀପ। ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟ ସ୍ତୁତି କରେ। ବ୍ରହ୍ମବାଚ ଦେବ ଦେବଙ୍କର ବର ଅଖିଳ ସୃଷ୍ଟି କର। ଭୂତ ବାମନ ସର୍ବେ ସିଦ୍ଧି ତୁ ନାଥ କରୁଣା ବାରିଧି। ଲୋକେ ସନ୍ତାପିଏ ଅସୁର ଭୂନାଥ କଲୁ ତୁ ସଂସାର। ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାକୁ ସଂହାରି ରଖିଲୁ ବେଦ ମାର୍ଗ ଶିରି। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଧରି। ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର। ସର୍ବ ସଙ୍କଟୁ ହେବ ପାର ଶରଣେ ଫିଟିବ ଦୁସ୍ତର। ଶ୍ରୀ ଭଗବାନ ବାଚ ଶୁଣ ବିଧାତା ମୋ ଉତ୍ତର ସନ୍ତୋଷ ହୋଇ ଯେ ବାବର। ତପ ସମାଧି ଯୋଗ ସାଧେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀଙ୍କୁ ବର ଦେଲେ ଉରଗେ କ୍ଷୀର ପାନ ତୁଲେ। ନାରଦ ଉବାଚ ବ୍ରହ୍ମାଙ୍କୁ ବୋଲି ଏ ବଚନ ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ। ତତ୍କ୍ଷଣେ ଶୂନ୍ୟ ବିଜେ କରି ବ୍ରହ୍ମା ପୂଜିତ ନର ହରି। ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ଦୋଷ ମନେ। ଶିରେ ବନ୍ଦିଲା ବ୍ରହ୍ମା ପାଦ ଭକ୍ତିରେ ହୋଇ ଗଦ ଗଦ। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ। ସନ୍ତୋଷ ହୋଇ ପଦ୍ମ ଯୋନି ସଙ୍ଗେନ ସପ୍ତ ଋଷି ଘେନି। ପ୍ରହ୍ଲାଦ ସ୍ଥାପି ରାଜପାଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରି ଜଣେ ଜଣେ। ପୂଜିଲେ ବ୍ରହ୍ମାଦି ମୂଲେ ଇନ୍ଦ୍ରାଦି ଦଶ ଦିଗପାଲେ। ଅସୁର ପୁତ୍ର ସୁପୂଜିତେ ସର୍ବେ ଆନନ୍ଦ ହୋଇ ଚିତ୍ତେ। ସ୍ୱସ୍ଥାନେ ଗଲେ ଦେବଗଣ ଏବେ ହୋ ଧର୍ମସୂତ ଶୁଣ।
জয় বিজয় বেনি ভাই বিষ্ণু ভুবন দ্বারে থাই ব্রহ্মা কুমার সাপ বলে জন্ম লভিলে দিতি কোলে বৈরি ভাব হৃদে ভরি বিষ্ণু দ্রোহরে কাল হরি হরির হস্তে প্রাণ দেই পুଣି জন্মিলে বেনি ভাই নিকষা গর্ভে জন্ম হই রাবণ কুম্ভকর্ণ দুই সীতা হরণে রাম বাণে প্ରାଣ ଛାଡ଼ିଲେ ଘୋର ରଣେ ରାମ ଶରୀରେ ଦୃଷ୍ଟି ଦେଇ ପ୍ରାଣ ଛାଡ଼ିଲେ ବେନି ଭାଇ ପୁଣି ଏ ଧରଣୀ ମଣ୍ଡଲେ ଜନ୍ମ ଲଭିଲେ ରାଜକୁଲେ ସେ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ ବୈରାନ ବୁଦ୍ଧି ଭରି ଦେହେ ସାୟୁଜ୍ୟ ଲଭିଲେ ସମୂହେ ଏମନ୍ତେ ଦୁଷ୍ଟ ରାଜଗଣେ କୃଷ୍ଣ ନିନ୍ଦିତ ରିପୁପଣେ ଅନ୍ତେ ପାଇଲେ ବିଷ୍ଣୁ ଗତି ଯେ ସନେ କୀଟ ପେଶାକୃତି ଯେ ପ୍ରାଣୀ ଯେମନ୍ତେ ଭଜଇ ହୃଦେ ଭକତି ତାର ବହି ସେହି ପ୍ରକାରେ ଲଭେ ଗତି ଯେ ପ୍ରାଣୀ ଯେମନ୍ତେ ଚିନ୍ତନ୍ତି ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର ଯେବେ ପୁଛିଲୁ ଯେଉଁ ଭାବେ ସେ ହରି ଚରିତ ପ୍ରସ୍ତାବେ ସେ ପୂର୍ବ ପ୍ରଶ୍ନ ତୋ ଆଗରେ କହିବା ଯଥା ଶକ୍ତି ମତେ ଶ୍ରୀ ବିଷ୍ଣୁ କଥାକୁ ଯେ ରସେ ଆତ୍ମା ଅଶୁଭକୁ ବିନାଶେ ଏ ପ୍ରହ୍ଲାଦଙ୍କ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ରହିଲା ବିଷ୍ଣୁ ପାଦ ତଳେ ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ ଦେବ ଦାନବଙ୍କର ସ୍ଥାନ କେବେ ହେନୁ ହୋଇ ତ୍ୱାମ ଆନ ହରି ଭଜନ ବିପରୀତ ଏ ବିଷ୍ଣୁ ଜନଙ୍କର ମତ ଅଜ୍ଞାନେ ବୈଷ୍ଣବ ଧର୍ମ ଅଶେଷ ଆଦି ଆତ୍ମା କର୍ମ ବିଷ୍ଣୁ ମହିମା ପୁଣ୍ୟ ଜାଣି ଯେ ନର ସ୍ମୃତି ମାର୍ଗେ ଶୁଣି ଲୋକେ କହନ୍ତି ସୁଧାର ସେ ସର୍ବଦୁରିତ ସେ ବିନାଶେ ଏ ଆଦି ପୁରୁଷଙ୍କ କଲା ଶ୍ରୀ ନୃସିଂହଙ୍କ ରୂପ ଲୀଳା ଅସୁରପତି ବଧ ବାଣୀ ଯେ ମୁଖେ କହେ ନିତ୍ୟ ଶୁଣି ସନ୍ତେ ସେ ସର୍ବଗୁଣ କଥା ଅଶେଷ ମୁନି ମଧ୍ୟେ ଜ୍ଞାତା ପ୍ରସ୍ତାବେ ବିଷ୍ଣୁ ଜନ ମଧ୍ୟେ ନିର୍ଭୟେ ଯାନ୍ତି ବିଷ୍ଣୁ ପାଦେ ତୁଜେ ପାଣ୍ଡବ କୁଳେ ଜାତ ତ୍ରୈଲୋକ୍ୟ ମହାଭାଗ୍ୟବନ୍ତ ଲୋକେ ପବିତ୍ର ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ ଯାର ମହିମା ଦେବ ଗଣେ ଲୋଡ଼ି ନ ପାରନ୍ତି ଭବ ବଣେ ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ କୈବଲ୍ୟ ମୁକ୍ତି ଅନୁଭବ ସେ ପ୍ରାୟ ସୁହୃଦ ତୋହର ଅଶେଷ ମଙ୍ଗଳ ଆକାର ସକଳ ଆତ୍ମା ସେ ପୂରିତ ଅଶେଷ ଗୁରୁ ଦୈବତ ଯାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ ବିଷ୍ଣୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେ ଚିନ୍ତି ନ ପାରନ୍ତି ମୌନେ ଭକ୍ତି ଯୋଗେ ପୂଜି କେବେ ହେ ନ ପାରନ୍ତି ଖୋଜି ସେ ବୈଷ୍ଣବ ଜନ ଗତି ତା ପାଦେ ରହୁ ମୋର ମତି ସେ ହରି ତୋତେ ଦୟା କରି ତୋ ନାମ ଜଗତେ ବିସ୍ତାରି ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲେ ପ୍ରମାଦେ ଏ ବାକ୍ୟ ମୁନି ମୁଖୁ ଶୁଣି କପାଲେ ଦେଇବେନି ପାଣି ଯୁଧିଷ୍ଠିର ଉବାଚ ବୋଲେ ନାରଦ ମୁଖ ଚାହିଁ ଗୋନାଥ ମତେ କର ତ୍ରାହି କହ କେ ବଣ କାଲେ ହରି
ଦେବଙ୍କ ଶଙ୍କା ଦୂର କରି। ଅସୁର ବୋଲେ କଲେ ନାଶ, ଯେ ହରି ଜଗତେ ବିଶ୍ୱାସ। ଏମନ୍ତ ଧର୍ମସୂତ ବାଣୀ, ଶୁଣି କହନ୍ତି ବ୍ରହ୍ମ ମୁନି। ପୂର୍ବେ ଯେ ଦେବାସୁର ରଣେ, ଯୁଧେ ଜିଣିଲେ ଦେବଗଣେ। ଅସୁର ପଲାଇ ବିଷାଦେ, ମୟ ଦୈତ୍ୟ ବେନିବାଦେ। କାତରେ ପଶିଲେ ଶରଣ, ବୟେ ସକଳ ଦୈତ୍ୟଗଣ। ମୟ ଦୈତ୍ୟ ତାହା ଚାହିଁ, ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର, ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୌହମୟେ, ଦେଖି ତ୍ରିଦଶ କଲେ ଭୟେ। ରଖି ନ ପାରି ତାକୁ ଭଲେ, ପଡ଼ିଲା ଅପମୃତ୍ୟୁ ତୂଲେ। ବିତର୍କ ଲୌହ ପରିଚ୍ଛଦ, ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟ ଗଣେ, ଦେବଙ୍କୁ ଆବୋରିଲେ ରଣେ। ତିନି ଭୁବନେ ଲୋକ ଶିରି, ନାଶନ୍ତି ବୈରୀ ସୁମରି। ଆକୁଲେ ତ୍ରିଭୁବନ ଲୋକେ, ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ଆମ ପ୍ରାଣ, ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ, ଅସୁର ଭୟେ ପଲାଇଲୁ। ତ୍ରିପୁରେ ଥାଇ ଦୃଷ୍ଟି ମାତ୍ରେ, ଲୋକେ ନାସିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନେ, ବୋଲନ୍ତି ମଧୁର ବଚନେ। ଭୟ ନ କର ତୁମେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ, ହସ୍ତେ ଘେନିଲେ ଶରାସନ। ଶର ସମୂହର ବିଜେନେ, ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଚ ତେଜୋମୟେ, ପଡ଼ିଲା ଅସୁରଙ୍କ ଦେହେ। କର ଦୁହୃଦୟ ଶିରେ ଛିଡ଼ି, ପଡ଼ିଲେ ଭୂମି ପଥ ମାଡ଼ି। ଜୀବନ୍ତେ ପଡ଼ିଲେ ଥକାଏ, ଘୋର ପ୍ରଚଣ୍ଡ ମହାଭୟେ। ମୟ ଦୈତ୍ୟ ଦେଖି ତାହା, ଅସୁର ବୋଲେ କରି ମାୟା। ମିଳିଲା ସୁରଙ୍କ ସମୀପେ, ପ୍ରହାର କଲା ଶର କୋପେ। ଅମୃତ ରସ ଜଳ ସଙ୍ଗେ, ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପାଏ ଦେହ ଧରି, ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ, ଯୁଝିଲେ ଦେବଙ୍କ ସଙ୍ଗରେ। ଯୁଝନ୍ତି ନାନା ଶସ୍ତ୍ର ଧରି, ଶବଦେ କମ୍ପେ ବସୁନ୍ଧରି। ଭୟେ ପଲାନ୍ତି ଦେବଗଣେ, ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ, ଭଗ୍ନ ସଂକଳ୍ପ ଅତିରେକେ। ବିମୁଖ ଦେଖିଣ ଶଙ୍କର, ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବସ୍ତା ରୂପ କରି, କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପେ ଭରି, ନିଃଶେଷ ପାନ କଲେ ହରି। ଯେତେ ଅସୁର ବଳ ଥିଲେ, କେହି ନିରୋଧି ନ ପାରିଲେ। ଚାହିଁ ଅସୁରଙ୍କ ବଦନ, ବୋଲନ୍ତି ପ୍ରଭୁ ତ୍ରିଲୋଚନ। ଦେବ ଅସୁର କି ବାନର, କର୍ମକୁ ନୁହନ୍ତି ଈଶ୍ୱର। ଯେ ଜନ ନିତ୍ୟ କର୍ମ କରେ, ସେ କର୍ମ ଅତି ବଳିୟାରେ। ସେ ନିଶ୍ଚେ ଲୋଭକୁ ନ କରେ, କେବା ନିବାରି ତାକୁ ପାରେ। ତତ୍କ୍ଷଣେ ପ୍ରଭୁ ନରହରି, ରୁଦ୍ର ଶରୀରେ ତେଜ କରି। ସେ ବିଷ୍ଣୁ ଶକ୍ତି ବଲେ ବଲ, ତେଜ ବିରାଜେ ଅନର୍ଗଳ। ବୈରାଗ୍ୟ ଜ୍ଞାନ ଧର୍ମ ଋଦ୍ଧି, ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ, ରଥି ସାରଥି ମହାଧ୍ୱଜ। କୋଦଣ୍ଡ ଧନୁ ତୃଣ ଶର, ରୁଦ୍ରଙ୍କୁ ଦେଲେ ଦାମ୍ବୋଦର।
ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଦେବନାଥେ। ମର୍ମ ବିଘାତି ବ୍ରହ୍ମସର করে ধইলে ধনুসর। ମଧ୍ୟାହ୍ନ ସମୟେ ଶଙ୍କର ରଥେ ଉଠିଲେ କୋପଭର। ଅନଲ ବାଣ ସର୍ବବିନ୍ଧି ସର୍ବଅସୁର ବଳ ରୁନ୍ଧି। ତ୍ରିପୁରେ କଲେ ଶେର ଦହନ ହରଷ ଦେବଙ୍କର ମନ। ବିମାନ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟନାଦ ଘନେ। ପିତୃ ଦେବତା ସିଦ୍ଧ ଗଣେ ପୁଷ୍ପବରଷେ ତତ୍କ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ କ୍ଷଣେ ନୃତ୍ୟନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ମୃତି ସୁଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣନ୍ତି ତାହା ଗୀତେ ଯେ କର୍ମ କଲେ ଏ ଜଗତେ। ଯେ କର୍ମ କଲେ ଏ ଜଗତେ ଲୋକ ପବିତ୍ର ତୋ ମହିମା। ଏଣୁ କେ କହେ ଗୁଣ ସୀମା। ବୋଲନ୍ତି ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଦେ ଭାଗବତ। ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ସପ୍ତମ ସ୍କନ୍ଧେ ନୃସିଂହ ପ୍ରସନ୍ନେ ପ୍ରହ୍ଲାଦ ବରଲାଭେ ନାମ ଦଶମୋऽଧ୍ୟାୟଃ।